ଚାଲନ୍ତୁ, ଆଜି କରିବା ବିନା ମାଛରେ ମାଛ ତରକାରୀ। କେବେଠୁ ଏଇଟା ଭିଡ଼ିଓରେ ଦେଖୁଥିଲି ଯେ ୟୁଟ୍ୟୁବରେ, କରି ନା ନାହିଁ, କରି ନା ନାହିଁ, ଭଲ ଲାଗି ନ ଲାଗିବ। ତାପରେ ଭାବିଲି, ନାଇଁ, ଆଜି ପ୍ରଥମ ଥର ଟ୍ରାଏ ଟିକେ କରିବା, ନ କଲେ କେମିତି ଜାଣି। ତ ଫାଷ୍ଟ ମୁଁ କ'ଣ କଲି, ମାଉଁସ ବଡ଼ି ଟିକେ ବତୁରେଇଥିଲି। ତାହିଁରେ ଟିକେ ରସୁଣ ପକେଇକି ତାକୁ ଭଲ ଭାବରେ ଟିକେ ଦରଦରିଆ ବାଟିଦେଲି, ଦରଦରିଆ। ତାପରେ ଆଳୁ ଗୋଟେ ଆଉ ଗୋଟେ କଞ୍ଚା କଦଳୀ ସିଝେଇଥିଲି। ମୁଁ ଟିକେ କରିଥିଲି, ଭଲ ଲାଗେ ନ ଲାଗିବ। ତାକୁ ଭଲ ଭାବରେ ମିଶାଇ ଦେଲି ଆ ସହିତ। ତାପରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଯେଉଁ ଭିଡ଼ିଓରେ ଯେତିକି ଦେଖିଲ ସେତିକି ପକେଇଲି। ଆଉ ବେସନ ହେଲେ ପକେଇଛି ଆଣ୍ଡ ରେକର୍ଡ଼ିଂ ହେଇନି। ବେସନ 2 ଚାମଚ ପକେଇକି ତାକୁ ମାଛ ସେପ୍ ଦେଇ ତାକୁ ଘଡ଼ି ତେଲରେ ଭାଜିଦେଲି। ତାପରେ ଏତିକି ବେସର ବାଟିବା ପାଇଁ ନେଇଥିଲି। ନେଲା ପରେ ବେସରଟା ଭଲ ଭାବରେ ବାଟିକି ତାହିଁରେ ଅଳ୍ପ ଟିକେ ତେଲ ପକେଇଲି କଡ଼େଇରେ। ତାପରେ ବେସର ଯେଉଁ ବାଟି ରଖିଥିଲି, ସେଇଟା ଗଲେ ପକେଇଦେଲି। ପକେଇଲା ପରେ ତାକୁ ପାଣି ଟିକେ ଦେଲି। ତାପରେ ଆମ ଆମ୍ବୁଲ, ବେସରରେ ଆମ୍ବୁଲ ନ ପକେଇଲେ ସ୍ୱାଦ କି? ଆମ୍ବୁଲ ଗୋଟେ ପକେଇଲି। ତାକୁ ଟିକେ ସମୟ ଘୋଡ଼େଇ ଦେଇଥିଲି। ଫୁଟି ଆସିଲା ପରେ ତାପରେ ଆମ ଯେଉଁ ଭାଜି ମାଛ ରଖିନଥିଲି କି, ସେଟାକୁ ତ ପକେଇଦେଲି। ମାତ୍ର ବଢ଼ିଆ ହେଇଥିଲା। ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।